ନିଆଳି ପୁଣ୍ୟତୋୟା ପ୍ରାଚୀ ତଟରେ ଗଢ଼ି ଉଠିଥିବା ଏକ ପବିତ୍ର ବସତି, ଯାହା ଆମର ମା ଆମ ପାଇଁ ନମସ୍ୟା ଗରିଅସି। ଏହାର ପ୍ରତିଟି ଧୂଳିକଣା ଆମ ପାଇଁ ସର୍ଜନା କରେ ଚରମ ଆକର୍ଷଣ। ସତରେ ନିଆଳି ନାବଟି ଦେହରେ ଆଙ୍କି ଦିଏ ଅଜଣାଶୀ ହର, ମନରେ ଜନ୍ମ ଦିଏ ମାତୃପ୍ରେମର ଲେଲିହାନ ବହ୍ନି। ଆଉ ସେଇ ନୈସର୍ଗିକ ବହ୍ନିର ପ୍ରଜ୍ୱଳନ ପାଇଁ ପବିତ୍ର ମାଘ ସପ୍ତମୀ ବୁଡ଼ର ଶୀତ ଶିଶିର ଭିଜା ତିଥିରୁ ଆରମ୍ଭ ହୁଏ ଏକ ନିଆରା ପ୍ରୟାସ ନିଆଳି ମହୋତ୍ସବ। ଏବଂ ବିନ୍ଧାଣି ସାଜନ୍ତି ଆମ ମୁଲକର ସଫଳ ନାୟକ, ଜନପ୍ରିୟ ସେବକ, ସ୍ପଷ୍ଟବାଦିତାର ପ୍ରତୀକ ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। ଆସନ୍ତୁ ନା କିଛି ସମୟ ପାଇଁ ନିଜକୁ ହଜେଇବା, ଭିଜେଇବା, ମଜେଇବା, ଆଉ ମା ମାଟିକୁ ଗାରିମାମୟ କରିବା ପାଇଁ ପଣ ରଖିବା, ରଣ କରିବା ଓ ଋଣ ଶୁଝିବା। ନିଆଳି ମୋ ମାଟି।
नियाली मम्माटी नियाली।